ঘরে ফ্রিজ ଅଛି ସିନା ମୋ ବାପାଟି ହଉଛି ପରମ ମଦୁଆ ଯଦି ମଦ ଦେଖିଦେବେ ପିଇଦେବେ ଆଉ ସକାଳେ ଖାଲି ବୋତଲ ଥିବ। ଏ ଶଳା ରେ ଶଳା ଏମିତି ବି ବାପ ଅଛନ୍ତି ପୁଅର ମାଲ ପିଇ ଦେଉଛନ୍ତି। ହେଲେ ଶଳା ମୋ ବାପା ସେମିତି ଲୋକ ନୁହଁ। କିଏ କଣ ଗଲା କିଏ କଣ ରଖିଲା ତାର କିଛି ଫରକ ପଡେନି। ଆଉ ମୋର ପା ଗୋଟେ ପର୍ସନାଲ ଫ୍ରିଜ ଅଛି। ଆଉ ତାହେଲେ ତୁ ରଖିଦଉନୁ। ଆଉ ମୋ ଘର କଣ ଏଠି? ଆଉ ତମେ ତ ଜାଣିଛ ମୁଁ ମାମୁଁ ଘରେ ରହୁଛି ନହେଲେ ମତେ କଣ କହିବାକୁ ପଡିଥାନ୍ତା? ଶଳା ଡହରା କିରେ ଆଜିକାଲି ଡିଜିଟାଲ ଯୁଗରେ ଏତେ କନଫ୍ୟୁଜ କିଆ ହଉଛ? ରୁହ ଜେମିନି ଦିଦି କି ପଚାରିଦେବି ସାଙ୍ଗେ ସାଙ୍ଗେ କହିଦବ। ଜେମିନି ଦିଦି ଗୋଟେ ଦିନ ପୂର୍ବରୁ ଆମେ ବିୟର ଆଣୁଛୁ ଫ୍ରିଜରେ ନ ରଖି କୋଉଠି ରଖିଲେ ଭଲ ଚିଲି ରହିବ କହିଦେଲୁ ଦିଦି। ଶୁଣ ବେ ମୋର କଥା ଶୁଣ। ଫ୍ରିଜ ଛଡା ଆଉ ଗୋଟିଏ ଜାଗାରେ ରଖିଲେ ଭଲ ଥଣ୍ଡା ରହିବ ସେଟା ହଉଛି ତୋର ଗାଣ୍ଡି। ଦେଖି ଦେଖି କେତେଟା ବସିବ ଦେଖ କେତେଟା ବସିବ ଦେଖ। ସର୍ଭର ଡାଉନ ଥିଲା ବୋଧେ। କହିଲା ଜେମିନି ଦିଦି ମାଉସୀ ଝିଅ ତ।